ଆଥଲେଟିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ଦେଶ ପାଇଁ ସୁନା ଆଣିଲେ ନିରଜ ଚୋପ୍ରା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, କହିଲେ ସବୁଦିନ ପାଇଁ ମନେ ରହିବ ଏହି ସଫଳତା। ସେପଟେ ରେସ୍ଲିଂରେ ବ୍ରୋଞ୍ଜ ଆଣିଲେ ବଜରଙ୍ଗ ପୁନିଆ। ଟୋକିଓର ଇତିହାସ ରଚିଲା ଭାରତ। ସ୍ୱର୍ଣ୍ଣ ପଦକ ଜିତିବା ପରେ ନିରଜଙ୍କ ସହ ଫୋନ୍ ଯୋଗେ କଥା ହେଲେ ପ୍ରଧାନମନ୍ତ୍ରୀ। ଭାରତ ପାଇଁ ଆଣିଥିବା ଗର୍ବ ଓ ଗୌରବ କଥା କହିଲେ ମୋଦି। ଚାରିଆଡ଼ୁ ଛୁଟିଲା ଶୁଭେଚ୍ଛାର ସୁଅ। ନିରଜ କହିଲେ ଭାବିନଥିଲି ସ୍ୱର୍ଣ୍ଣ ଜିତିବି ବୋଲି। ଗୁଜରାତ ଜେଲରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ରେ ନେଉଥିଲେ 2,77,000 ଟଙ୍କା। ପିଛା କରି ଧରିଲା ଭିଜିଲାନ୍ସ ଟିମ୍। ଅଧିକ ତଦନ୍ତ ପାଇଁ ଚାଲିଛି ଛାନ୍ଭିନ୍। ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା ନୀତି। ମହାପ୍ରଭୁଙ୍କୁ ଲାଗି ହେବ ରତ୍ନଚିତା। ରତ୍ନ ସିଂହାସନରେ ଅଧିଷ୍ଠିତ ଶ୍ରୀଜୀଉଙ୍କୁ ଚିତା ଲାଗି କରିବେ ବାଡ଼ଗ୍ରାହୀ ଦୈତା। ଚିତାଲାଗି ନୀତି ପରେ ମହାସ୍ନାନ ବଢ଼ି ଅନ୍ୟ ନୀତି ସମ୍ପନ୍ନ ହେବ। ରାଜଧାନୀରେ ଡରାଉଛି ଡେଙ୍ଗୁ। କରୋନା କମିନଥିବା ବେଳେ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି ଡେଙ୍ଗୁ। ରୋଗୀଙ୍କ ସଂଖ୍ୟା 850 ଡେଇଁଲା। ବିଏମ୍ସିର ଚେତା ପଶୁନି। ଚତୁର୍ଦ୍ଦଶରେ ଅଭିନେତ୍ରୀ ମୀରା ମହାନ୍ତି 70-80 ଦଶକର ଅନେକ ହିଟ୍ ଫିଲ୍ମରେ କାମ କରିଥିଲେ। ବାରମ୍ବାର ଗୁହାରି ସତ୍ୟ ମିଳୁନି ସହାୟତା। କହିଲେ କଳାକାରଙ୍କୁ ଅଣଦେଖା ନ କରନ୍ତୁ ସରକାର। ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ। ଭାରତ ସମ୍ମୁଖରେ 209 ରନ୍ର ବିଜୟ ଲକ୍ଷ୍ୟ। ରୁଟ୍ଙ୍କ ଶତକ, ବୁମ୍ରାଙ୍କ 5 ୱିକେଟ୍ ବଢ଼ାଇଲା ରୋମାଞ୍ଚ। ବିଜୟ ଲକ୍ଷ୍ୟରେ ବିରାଟ ବାହିନୀ। ନବାଗତ ରାପରଙ୍କ ସ୍ୱରରେ ନାଚୁଛି କୋରାପୁଟ। ଦେଶିଆ ଭାଷାର ରାପ୍ ସଙ୍ଗୀତ ଗାଇ ଚହଳ ପକାଇଲେ ରାହୁଲ ଖୋସଲା। ରାପର ଭାବେ ଆରମ୍ଭ କରିଛନ୍ତି ସଫଳତାର ଯାତ୍ରା। ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରି ସାଉଣ୍ଟୁଛନ୍ତି ପ୍ରଶଂସା।